ପିଲାମାନେ ଗପ ଶୁଣିବା। ଆଜି ଆମେ ଗୋଟେ ପରୀ ଗପ ଶୁଣିବା ହେଲା। ତମାନେ ସବୁ ଜାଣିଛ ପରୀମାନେ ବହୁତ ସୁନ୍ଦର। ସେମାନେ ଲମ୍ବା ଲମ୍ବା ଗାଉନ ପିନ୍ଧନ୍ତି। ତାଙ୍କ ହାତରେ ଗୋଟେ ମ୍ୟାଜିକ୍ ଷ୍ଟିକ୍ ଥାଏ, ନାଇଁ, ଯାଦୁବାଡ଼ି। ସେ ମ୍ୟାଜିକ୍ ଷ୍ଟିକ୍ରେ ସେମାନେ ଯାହା ଛୁଇଁ ଦିଅନ୍ତି, ଯେଉଁ ଜିନିଷକୁ ସେମାନେ ଯାହା ୱିଶ୍ କରନ୍ତି ତାଙ୍କୁ ସେଟା ମିଳିଯାଏ, ନାଇଁ। ଆଜି ଆମେ ସେଇ ପରୀ ଗପ ଶୁଣିବା ହେଲା। ଗୋଟେ ଝିଅଟେ ଥିଲା, ତା ନାଁ ହେଉଛି ସିଣ୍ଡ୍ରେଲା। କ'ଣ ତା ନାଁ? ସିଣ୍ଡ୍ରେଲା। ସିଣ୍ଡ୍ରେଲା ତା ବାପା ମାଆଙ୍କ ସାଙ୍ଗରେ ଖୁସିରେ ରହୁଥିଲା। ଭାରି ସୁନ୍ଦର ଝିଅଟେ, ଶାନ୍ତଶିଷ୍ଟ ଝିଅଟେ ବି ହେଲା। ହଠାତ୍ କ'ଣ ହେଇଛି, ତା ମାଆ ମରିଗଲେ। ସେ ବହୁତ କାନ୍ଦିଲା, ବହୁତ ମନ ଦୁଃଖ କଲା। ବାପା ଆଉ ସିଏ ଏକୁଟିଆ ହେଇଗଲେ। କିଛି ଦିନ ଗଲା ପରେ ତା ବାପା ପୁଣି ଆଉ ଗୋଟେ ନୂଆ ମା ଆଣିଲେ ହେଲା। ପୁଣି ତାପରେ ତାର ଆଉ ଦୁଇଟା ଭଉଣୀ ବି ଆସିଲେ। ସେ ଭଉଣୀମାନେ ବି ସୁନ୍ଦର, କିନ୍ତୁ ସିଣ୍ଡ୍ରେଲା ଠାରୁ ଟିକେ କମ୍। ସିଣ୍ଡ୍ରେଲା ବେଶୀ ସୁନ୍ଦର ହେଲା। ଆଉ ସେ ଯେଉଁ ନୂଆ ମା ଆସିଲେ, ସିଏ ତାଙ୍କ ଦୁଇ ଝିଅଙ୍କୁ ବେଶୀ ଭଲ ପାଉଥିଲେ, ଆଉ ସିଣ୍ଡ୍ରେଲାକୁ ଟିକେ କମ୍ ଭଲ ପାଉଥିଲେ ହେଲା। ଭଉଣୀମାନେ ବି ସେମିତି ସିଣ୍ଡ୍ରେଲାକୁ ଟିକେ କମ୍ ଭଲ ପାଉଥିଲେ। ଭଉଣୀମାନେ କ'ଣ କରନ୍ତି, ସିଣ୍ଡ୍ରେଲାକୁ ବହୁତ ହଇରାଣ କରନ୍ତି। ତାଠୁ ନୂଆ ଡ୍ରେସ୍ ସବୁ ନେଇଯାଆନ୍ତି, ତାକୁ ଚିରା ଫଟା ଡ୍ରେସ୍ ପିନ୍ଧିବାକୁ ଦିଅନ୍ତି ହେଲା। ଆଉ ତାକୁ କହନ୍ତି, ତୁ ଆମ ପାଖରେ ଶୋଇବୁନି, ତୁ ଯାଇକି ସେ ଷ୍ଟୋର୍ ରୁମ୍ରେ ଶୋ ହେଲା। ବାପା ତ ସବୁବେଳେ ଘରେ ରୁହନ୍ତିନି, ବାପା ବି ଏସବୁ ଦେଖନ୍ତିନି। ବାପା ନଥିବା ବେଳେ ସେମାନେ ବେଶୀ ସିଣ୍ଡ୍ରେଲାକୁ ହଇରାଣ କରନ୍ତି ହେଲା। ଆଉ ଘରର ସବୁ କାମ କହନ୍ତି ସିଣ୍ଡ୍ରେଲାକୁ କରିବା ପାଇଁ। ଘର ପୋଛିବା, ରୋଷେଇ କରିବା, ବାସନ ମାଜିବା, ଲୁଗା ସଫା କରିବା, ସବୁ କାମ ସିଣ୍ଡ୍ରେଲା କରେ। ସିଣ୍ଡ୍ରେଲା ବି କିଛି କହେନି, ସେ ତ ଶାନ୍ତଶିଷ୍ଟ ଝିଅଟା ନା, ସବୁ କାମ କରିଦିଏ ହେଲା। ଏ ଦୁଇ ଭଉଣୀଙ୍କର ବେଶୀ ସମୟ ଯାଏ ଖାଲି ସଜେଇ ହେବାରେ। ସେମାନେ ସଜେଇ ହୁଅନ୍ତି, ତେଣୁ ଟିକେ ଭଲ ଦେଖାଯାଆନ୍ତି। କିନ୍ତୁ ସିଣ୍ଡ୍ରେଲା ପ୍ରକୃତରେ ସୁନ୍ଦର, ସଜେଇ ହେଲେ ଆହୁରି ସୁନ୍ଦର ଦେଖାଯିବ, କିନ୍ତୁ ସେମାନେ ତ ତାକୁ ସଜେଇ ହେବାକୁ ଦିଅନ୍ତିନି ନା ହେଲା। ହଠାତ୍ ଦିନେ କ'ଣ ହେଇଛି, ତାଙ୍କ ରାଜ୍ୟରେ ଯେଉଁ ରାଜା ଥିଲେ, ସିଏ ଗୋଟେ ଭୋଜି ଡାକିଲେ ହେଲା। ରାଜ୍ୟରେ ସବୁଆଡ଼େ ଖବର ଦେଲେ, କହିଲେ ମୁଁ ଗୋଟେ ଭୋଜି ଡାକିଛି, ଆଉ ଏ ଭୋଜିରେ ଆମ ରାଜ୍ୟରେ ଯେତେ ଝିଅମାନେ ଅଛନ୍ତି ସେମାନେ କେବଳ ଆସିବେ। କାହିଁକି ନା ସବୁଠୁ ସୁନ୍ଦର ଝିଅକୁ ମୁଁ ରାଣୀ କରିବି, ମୋ ରାଜକୁମାର ପାଇଁ ତାକୁ ରାଣୀ କରିକି ରଖିବି ହେଲା। ମୋ ରାଜକୁମାର ସାଙ୍ଗରେ ବାହାଘର କରିବି, ତାକୁ ରାଣୀ କରିକି ରଖିବି ହେଲା। ଆଚ୍ଛା, ରାଜା କ'ଣ ହେଇଛି ଖବର ଦେଲେ, ସବୁଆଡ଼େ ଖବର, ରାଜ୍ୟର ସବୁଆଡ଼େ ଖବର ଯାଇକି ପହଞ୍ଚିଲା। ସିଣ୍ଡ୍ରେଲା ଘରେ ବି ପହଞ୍ଚିଲା। ସିଣ୍ଡ୍ରେଲା ଯେମିତି ଶୁଣିଲା, ସିଣ୍ଡ୍ରେଲା କହିଲା ମୁଁ ବି ଯିବି। ତାର ଯେଉଁ ଦୁଇ ଭଉଣୀମାନେ ଥିଲେ କହିଲେ ନା ନା, ତୁ କ'ଣ ଯିବୁ, ତୋର ତ ଭଲ ଡ୍ରେସ୍ ନାହିଁ, ତୁ ଏମିତି ଛିଣ୍ଡା ଫଟା ପିନ୍ଧୁଛୁ, ଆଉ ସଜେଇ ବି ହଉନୁ। ଦେଖ ଆମେ କେମିତି ସଜେଇ ହେଉଛୁ, ଆମେ କେମିତି ସୁନ୍ଦର ଦିଶୁଛୁ। ତୁ ଗୋଟେ କାମ କର, ଆମ ପାଇଁ ଦୁଇଟା ସୁନ୍ଦର ସୁନ୍ଦର ଡ୍ରେସ୍ ତିଆରି କରିଦେ, ସିଲେଇ କରିଦେ, ଆମେ ପିନ୍ଧିକିରି ରାଜାଙ୍କ ଭୋଜିକୁ ଯିବୁ ହେଲା। ଏକଥା ଶୁଣିକି ସିଣ୍ଡ୍ରେଲା ଭାରି ମନ ଦୁଃଖ କଲା, କିନ୍ତୁ ଦୁଇ ଭଉଣୀଙ୍କ ପାଇଁ ସୁନ୍ଦର ଡ୍ରେସ୍ ସିଲେଇ କଲା। ରାଜା ଯେଉଁଦିନ ଭୋଜି କରିଛନ୍ତି, ସେ ଭୋଜି ଦିନ ଆସିକି ପହଞ୍ଚିଗଲା। ସେଇଠୁ ଦୁଇ ଭଉଣୀମାନେ ସଜେଇ ହେଇକି ବାହାରିଲେ, ସୁନ୍ଦରୀ ହେଇକି, ସଜବାଜ ହେଇକି, ନୂଆ ଡ୍ରେସ୍ ପିନ୍ଧିକି ବାହାରିଲେ ହେଲା। ଗୋଟେ ଗାଡ଼ିରେ ବସିକି ଗଲେ ସେମାନେ। କିଏ କିଏ ଗଲେ? ଦୁଇ ଭଉଣୀ ଆଉ ତାଙ୍କ ମା ହେଲା। ସିଣ୍ଡ୍ରେଲାକୁ କିନ୍ତୁ ନେଲେନି। ସିଣ୍ଡ୍ରେଲା ମନ ଦୁଃଖ କରିକି ଘରେ ବସିଥାଏ, କାନ୍ଦିଲା, ତାକୁ ଭାରି ମନ ଦୁଃଖ ଲାଗିଲା। ସେହି ସମୟରେ କ'ଣ ହେଇଛି, ଯେତେବେଳେ ସେ କାନ୍ଦୁଥିଲା, ହଠାତ୍ ତାଙ୍କ ଘରକୁ ଗୋଟେ ଆଲୁଅ ପଡ଼ିଲା, ଲାଇଟ୍ଟେ ପଡ଼ିଲା। ସେ ଉପରକୁ ଚାହିଁକି ଦେଖେ ତ ଗୋଟେ ସୁନ୍ଦର ପରୀଟେ ତା ଆଗରେ ଠିଆ ହେଇଛି ହେଲା। ସିଣ୍ଡ୍ରେଲା ତାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ପରୀ ବି ସିଣ୍ଡ୍ରେଲାକୁ ଆସିକି ପଚାରିଲା, ଆଚ୍ଛା ସିଣ୍ଡ୍ରେଲା, ତୁ କାହିଁକି ମନ ଦୁଃଖ କରିଛୁ କି? ସିଣ୍ଡ୍ରେଲା କହିଲା, ଜାଣିଛ ଆଜି ନା ରାଜା ଭୋଜି ଡାକିଛନ୍ତି, ଆଉ ତାଙ୍କ ରାଜକୁମାର ପାଇଁ ଝିଅ ବି ବାଛିବେ। ସେଥିପାଇଁ ଆମ ରାଜ୍ୟର ସବୁ ଝିଅମାନେ ଯାଇଛନ୍ତି ଭୋଜିକୁ, ମୁଁ ଏକା ଯାଇନି। ସେଇଠୁ ପରୀ ତାକୁ କହିଲେ, ତୁ କାହିଁକି ଗଲୁନି? ନା ମୋର ତ ସୁନ୍ଦର ଡ୍ରେସ୍ ନାହିଁ, ମୁଁ କେମିତି ଯିବି, ମୁଁ କ'ଣ ଏମିତି ମଇଳା ଡ୍ରେସ୍ ପିନ୍ଧିକି ଯିବି କି? ସେଇଠୁ ପରୀ କହିଲା, ଆଚ୍ଛା ଏଇ ଗୋଟେ କଥା, ଦେଖ ମୁଁ କ'ଣ କରୁଛି। ତାକୁ ସେଇଠୁ ପରୀ କହିଲା, ତୁ ଗୋଟେ କାମ କର, ସିଣ୍ଡ୍ରେଲାକୁ କହିଲା,
ତୁ ଗୋଟେ କାମ କର, ଯା ତମ ବଗିଚାରୁ ଗୋଟେ କଖାରୁ ଆଣିବୁ, ଆଉ ତମ ଷ୍ଟୋର ଘରେ ଯେଉଁ ମୂଷା ଜନ୍ତା ବସିଛି, ମୂଷା ତା ଦେହରେ ଧରା ହୁଏ, ସେ ମୂଷା ଜନ୍ତା ନେଇକି ଆସିବୁ, ଆଉ 6ଟା ଝିଟିପିଟି ଧରିକି ଆଣିବୁ। ସିଣ୍ଡ୍ରେଲା କହିଲା, ମୂଷା ଜନ୍ତା, ଝିଟିପିଟି, କଖାରୁ ଏସବୁ କ'ଣ ହବ? ହଉ, ପରି ଯେତେବେଳେ କହିଛି ମୁଁ ଯାଉଛି ଆଣେ ଆଉ। ସିଣ୍ଡ୍ରେଲା ଯାଇକି ତାଙ୍କ ବାଡ଼ିରୁ ଗୋଟେ ବଡ଼ କଖାରୁ ନେଇକି ଆସିଲା, ଷ୍ଟୋର ଘରୁ ଗୋଟେ ମୂଷା ଜନ୍ତା ନେଇକି ଆସିଲା, ଆଉ 6ଟା ଝିଟିପିଟି ନେଇକି ଆସିଲା। ହେଲା, ପରି କ'ଣ କଲା ନା ତାର ଯେଉଁ ମ୍ୟାଜିକ୍ ଷ୍ଟିକ୍ ଅଛି, ସେ ମ୍ୟାଜିକ୍ ଷ୍ଟିକ୍ରେ ଛୁଇଁଦେଲା। କାହାକୁ ଛୁଇଁଲା? କଖାରୁକୁ ଛୁଇଁଦେଲା। ଯେମିତି କଖାରୁଟାକୁ ଛୁଇଁ ଦେଇଛି, ସେ କଖାରୁ ଗୋଟେ ସୁନ୍ଦର ଗାଡ଼ି ହେଇଗଲା। ତାପରେ ମୂଷା ଜନ୍ତା ଖୋଲିଲା। ମୂଷା ଜନ୍ତା ଭିତରେ 6ଟା ଧଳା ମୂଷା ଥିଲେ। ସେ ଧଳା ମୂଷାକୁ ଯେମିତି ସେ ମ୍ୟାଜିକ୍ ଷ୍ଟିକ୍ରେ ପରି ଛୁଇଁଦେଲା, ସେ 6ଟା ଧଳା ଘୋଡ଼ା ହେଇଗଲେ। ହେଲା, ତାପରେ ଯେଉଁ 6ଟା ଝିଟିପିଟି, ତାଙ୍କୁ ବି ସେମିତି ମ୍ୟାଜିକ୍ ଷ୍ଟିକ୍ରେ ଛୁଇଁଦେଲାରୁ କ'ଣ ହେଲା ନା ସେମାନେ 6 ଜଣ ଜଗୁଆଳି ହେଇଗଲେ। ହେଲା, ତାହେଲେ ସେ କଖାରୁରେ ଯେଉଁ ଗାଡ଼ି ତିଆରି ହେଇଥିଲା, ଘୋଡ଼ା 6ଟା ଘୋଡ଼ା ସେ ଗାଡ଼ିକି ଟାଣିଲେ, ଆଉ 6ଟା ଜଗୁଆଳି ବି ରେଡ଼ି ହେଇଗଲେ। ହେଲା, ଆଚ୍ଛା, ଦେଖିକି ସିଣ୍ଡ୍ରେଲା ବହୁତ ଖୁସି ହେଇଗଲା। କିନ୍ତୁ ସିଣ୍ଡ୍ରେଲା ନିଜକୁ ଦେଖିକି ଟିକେ ମନ ଦୁଃଖ କଲା। କହିଲା, ଗାଡ଼ି ସିନା ରେଡ଼ି ହେଇଗଲା, କିନ୍ତୁ ମୁଁ କ'ଣ ନେଇ ପୁରୁଣା ଚିରା ଡ୍ରେସ୍ ପିନ୍ଧିକି ଭୋଜିକି ଯିବି କି? ସେଇଠୁ ପରି କହିଲେ, ଆଚ୍ଛା ଟିକେ ଅପେକ୍ଷା କର। ପରି କ'ଣ କଲା ନା ସିଣ୍ଡ୍ରେଲାକୁ ତା ମ୍ୟାଜିକ୍ ଷ୍ଟିକ୍ରେ ଛୁଇଁଦେଲା। ହେଲା, କ'ଣ ହେଲା ଜାଣିଛ? ଦେଖ, ସିଣ୍ଡ୍ରେଲାର ଯେଉଁ ମଇଳା କୋତରା ଡ୍ରେସ୍ ପୁରା ସୁନ୍ଦର ପରୀମାନଙ୍କ ଭଳିଆ ଗୋଟେ ପିଙ୍କ କଲର୍ର ଫୁଲଫୁଲିଆ ଗାଉନରେ ପରିଣତ ହେଇଗଲା। ହେଲା, ଆଉ ପରି ତାକୁ 2ଟା କାଚର ଜୋତା ବି ଦେଲା। ହେଲା, ସେ ଜୋତା 2ଟା କାଚର ପୁରା ଚିକ୍ କରୁଥାଏ। ସେ ଜୋତା 2ଟା ପିନ୍ଧିଲା ସିଣ୍ଡ୍ରେଲା। ତା ଚୁଟି ବି ବଢ଼ିଆ ସାଇଜ୍କି କୁଣ୍ଡେଇ ହେଇଗଲା। ଆପେ ଆପେ ସେ ପୁରା ସୁନ୍ଦର ରାଜକୁମାରୀ ହେଇଗଲା। କିଏ ସେ? ସିଣ୍ଡ୍ରେଲା। ତା ମନ ବହୁତ ଖୁସି ହେଇଗଲା। କିନ୍ତୁ ପରି ତାକୁ କହିଲା, ଆଚ୍ଛା ସିଣ୍ଡ୍ରେଲା, ଗୋଟେ କଥା କିନ୍ତୁ ମନେ ରଖିବୁ, ତୁ ଏ ଗାଡ଼ିରେ ବସିକି ରାଜାଙ୍କ ଦରବାରକୁ ଯା, ଭୋଜି ଖାଇବୁ, କିନ୍ତୁ ଘଣ୍ଟାରେ 12ଟା ବାଜିବା ଆଗରୁ ଫେରି ଆସିବୁ। କାହିଁକିନା ରାତି ଅଧ ହେଇଗଲେ, 12ଟା ବାଜିଗଲେ ମୋର ମ୍ୟାଜିକ୍ ସରିଯିବ, ଆଉ କାମ କରିବନି ତୋ ଉପରେ। ଯେମିତି ତୋର ପୁରୁଣା ଚେହେରା ଥିଲା, ତୁ ପୁଣି ସେମିତି ପୁରୁଣା ଚେହେରା ପାଇଯିବୁ। ତେଣୁ ମନେ ରଖିକି 12ଟା ଆଗରୁ ପଳାଇ ଆସିବୁ। ସେଇଠୁ ସିଣ୍ଡ୍ରେଲା କହିଲା, ହଉ ତାହେଲେ ଠିକ୍ ଅଛି। ସିଣ୍ଡ୍ରେଲା ପରି ଯେଉଁ ଗାଡ଼ି କରିଥିଲା, ସେ ଗାଡ଼ିରେ ବସିକି ରାଜାଙ୍କ ଦରବାରକୁ ଗଲା ଭୋଜି ଖାଇବାକୁ। ହେଲା, ଯାଇକି ପହଞ୍ଚିଲା ରାଜାଙ୍କ ଦରବାରରେ। ଯେମିତି ସିଣ୍ଡ୍ରେଲା ପହଞ୍ଚିଛି, ରାଜ ଦରବାରରେ ଯେତେ ଲୋକ ଥିଲେ, ଯେତେ ଅତିଥି ଥିଲେ, ସବୁ ଯେତେ ଲୋକଙ୍କୁ ଡକା ହେଇଥିଲା, ସେମାନେ କ'ଣ କଲେ ନା ସବୁ ତ ସିଣ୍ଡ୍ରେଲାକୁ ଗୋଡ଼ଠୁ ମୁଣ୍ଡ ଯାକେ ଖାଲି ଅନେଇଲେ ଆଉ। କାହିଁକି ନା ସିଣ୍ଡ୍ରେଲା ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉଥିଲା। ହେଲା, ସେ ଯେଉଁ 2 ଜଣ ଭଉଣୀ ଥିଲେ ତାର, ସେମାନେ ବି ଆଉ ସିଣ୍ଡ୍ରେଲାକୁ ଚିହ୍ନି ପାରିଲେନି। ହେଲା, ସେଇଠୁ ରାଜକୁମାର ଆସିକି ପହଞ୍ଚିଲେ। ରାଜକୁମାର ବି ସିଣ୍ଡ୍ରେଲାକୁ ଦେଖିକି ବହୁତ ଖୁସି ହେଇଗଲେ। ରାଜକୁମାର ଆସିକି ସିଣ୍ଡ୍ରେଲା ହାତ ଧରିକି ନାଚିଲେ। ହେଲା, ବହୁତ ସମୟ ପର୍ଯ୍ୟନ୍ତ ନାଚ ଗୀତ ଚାଲିଲା। ହଠାତ୍ ସିଣ୍ଡ୍ରେଲାର ମନ ପଡ଼ିଲା ପରି କଥା। କହିଲା, ଆରେ ହେ, ଏତିକି କହିକି ସିଣ୍ଡ୍ରେଲା ଯେମିତି ଘଣ୍ଟାକୁ ଚାହିଁଛି, ଦେଖିଲା ବେଳକୁ ଘଣ୍ଟାରେ 12ଟା ବାଜିବାକୁ ଆଉ 1 ମିନିଟ୍ ବାକି ଅଛି। ହେଲା, ସେଇଠୁ ସିଣ୍ଡ୍ରେଲା କ'ଣ ଆଉ ନାଚିବ? ସିଣ୍ଡ୍ରେଲା ତ ଦୌଡ଼ିଛି ଆଉ ରାଜଦରବାର ଭିତରୁ। ଆଉ ସିଏ ଯେମିତି ଦୌଡ଼ିଛି, ରାଜକୁମାର ତା ପଛେ ପଛେ ଦୌଡ଼ିକି ଆସିଲେ। ହେ ହେ, ଶୁଣ ଶୁଣ, ମୁଁ ତମ ନାଁ ବି ପଚାରିନି, ଶୁଣ ତମେ କିଏ, ତମ ପରିଚୟ ଦିଅ। ରାଜକୁମାର ଏତକ କହିକି ସିଣ୍ଡ୍ରେଲା ପଛେ ପଛେ ଦୌଡ଼ି ଆସିଲା ବେଳକୁ ସିଣ୍ଡ୍ରେଲା ପୁରା ଦୌଡ଼ିଛି। ସିଣ୍ଡ୍ରେଲା ଯେତେବେଳେ ଦୌଡ଼ିକି ସିଣ୍ଡ୍ରେଲା ଆସିଲା, ତାର ଗୋଟେ ଜୋତା ଖସି ପଡ଼ିଥିଲା। ହେଲା, ଆଉ ଗୋଟେ ଜୋତାକୁ ଧରିକି ସେ ଦୌଡ଼ିଛି। ହେଲା, ଦୌଡ଼ିକି ଆସିଲା ବେଳକୁ ହଠାତ୍ କ'ଣ ହେଇଛି ନା 12ଟା ଯେମିତି ବାଜିଗଲା, ଦେଖିଲା ବେଳକୁ ସେ ପୁଣି ତାର ପୁରୁଣା ରୂପକୁ ପଳେଇ ଆସିଲା। ଯେମିତି ଗୋଟେ ମଇଳା ଚିରା ଡ୍ରେସ୍ ପିନ୍ଧିଥିଲା, ସେଇ ଡ୍ରେସ୍ ପିନ୍ଧିଛି। ଗାଡ଼ିଟା କଖାରୁ ହେଇଯାଇଛି, ଘୋଡ଼ାମାନେ ପୁଣି ମୂଷା ହେଇଯାଇଛନ୍ତି, ଆଉ ଜଗୁଆଳମାନେ ବି ଝିଟିପିଟି ହେଇଯାଇଛନ୍ତି। ସେ ସେଇଠୁ କ'ଣ କଲା ନା ଗୋଟେ ଯେଉଁ ଜୋତା ଥିଲା, କିନ୍ତୁ ସେ ଜୋତାଟା ତାର ଭଲ ଥିଲା, ଯେମିତି କାଚ ଜୋତା ପରି ଦେଇଥିଲା, ସେଇ କାଚ ଜୋତା ଥିଲା। ସେ ଜୋତାଟିକୁ ଆଣିକି ରଖିଲା। ହେଲା, କିଛି ଦିନ ଗଲା। ତା ପରଦିନ
ନାଇଁ କିଛି ଦିନ ଯାଇନି, ତା ପରଦିନ କ'ଣ ହେଲା ନା ରାଜା କ'ଣ କଲେ ତାଙ୍କ ଜଗୁଆଳୀମାନଙ୍କୁ ପଚାରିଲେ, ଆଚ୍ଛା ତମେ କାହାକୁ ଦେଖିଥିଲ କି ଏପଟେ ଯିବା? ଜଗୁଆଳମାନେ କହିଲେ କାହାକୁ ମାନେ? ନା ଗୋଟେ ରାଜକୁମାରୀକି ଦେଖିଥିଲ କି? ଜଗୁଆଳମାନେ କହିଲେ ନା ନା ଆମେ ରାଜକୁମାରୀକି ଯିବା ଦେଖିନୁ, ଗୋଟେ ଝିଅଟା କିନ୍ତୁ ମଇଳା କତରା ଡ୍ରେସ୍ ପିନ୍ଧିକି ଯାଉଥିଲା ତାକୁ ଦେଖିଛୁ। ରାଜକୁମାର ସେଠୁ କ'ଣ କଲେ, ସେ ଜୋତାଟିକୁ ସମସ୍ତଙ୍କୁ ଦେଖେଇଲେ, କହିଲେ ଦେଖ ଏଇ ଜୋତାଟି ହେଉଛି ସେ ରାଜକୁମାରୀର। ଆଚ୍ଛା ତମେ ଗୋଟେ କାମ କର, ସବୁଆଡ଼େ ରାଜ୍ୟ ସାରା ବୁଲିକିରି ସବୁଆଡ଼େ ଖୋଜ, ସବୁ ଝିଅଙ୍କ ଗୋଡ଼ରେ ଏ ଜୋତାଟି ମାପ, ଏ ଜୋତା କାହା ଗୋଡ଼କୁ ହବ, ଯାହା ଗୋଡ଼କୁ ହବ ତାକୁ ଧରିକି ମୋ ପାଖକୁ ଆଣିବ ହେଲା। ରାଜାଙ୍କ ଲୋକମାନେ ଲାଗିଗଲେ, ରାଜକୁମାର ବି ତାଙ୍କ ସାଙ୍ଗରେ ଗଲେ। ଗାଁରେ ରାଜ୍ୟରେ ବୁଲି ବୁଲିକି ସବୁ ଝିଅଙ୍କ ଗୋଡ଼ରେ ଜୋତା ମପା ହେଲା, କିନ୍ତୁ ଜୋତାଟି କାହା ଗୋଡ଼କୁ ହେଲାନି ହେଲା। କାହାକୁ ବଡ଼ ହେଉଥାଏ, କାହାକୁ ଛୋଟ ହେଉଥାଏ, କାହାକୁ ଲମ୍ବା ହେଉଥାଏ ହେଲା। ଏମିତି ହେଇକିରି ଶେଷରେ ରାଜକୁମାର ଆଉ ତାଙ୍କ ଲୋକମାନେ ଯାଇକି ସିଣ୍ଡ୍ରେଲା ଘରେ ପହଞ୍ଚିଗଲେ। ଯେମିତି ସିଣ୍ଡ୍ରେଲା ଘରେ ପହଞ୍ଚିଛନ୍ତି, ସିଣ୍ଡ୍ରେଲାର ଯେଉଁ 2 ଜଣ ଭଉଣୀ ଥିଲେ ସେମାନେ ଦେଖିକି ପୁରା ଖୁସିରେ ତାଙ୍କ ମନ କୁଣ୍ଢେମୋଟ ହେଇଗଲା। କହିଲେ ଆରେ ରାଜକୁମାର ଆମ ଘରକୁ ଆସିଛନ୍ତି, ଆମକୁ ବୋଧେ ବାହା ହେବେ ଆଉ। ସେଇଠୁ ରାଜକୁମାର କହିଲେ ନା ମୁଁ ଆସିଛି ଏ ଜୋତାଟି ମାପିବାକୁ, ଦେଖିଲ ଏ ଜୋତା କାହା ଗୋଡ଼କୁ ହେଉଛି? 2 ଭଉଣୀ ଯାକ ଜୋତା ମାପିଲେ, କିନ୍ତୁ ତାଙ୍କର କାହା ଗୋଡ଼କୁ ବି ସେ ଜୋତାଟା ହେଲାନି ହେଲା। ସେଠୁ ରାଜକୁମାରଙ୍କ ଲୋକ ପଚାରିଲେ, ଆଚ୍ଛା ତମ ଘରେ ଆଉ କିଏ ଝିଅ ଅଛନ୍ତି କି? ସେଇଠୁ ତାଙ୍କ ନୂଆ ମା କହିଲେ ନା ନା ଆମ ଘରେ ଆଉ କେହି ଝିଅ ନାହାନ୍ତି, କିନ୍ତୁ ବାପା ଘରେ ଥିଲେ। ବାପା କହିଲେ ହଁ ହଁ ସିଣ୍ଡ୍ରେଲା ଅଛି ଘରେ ହେଲା। ସେଇଠୁ ରାଜକୁମାର କହିଲେ ସିଣ୍ଡ୍ରେଲାକୁ ଡାକ। ସେଇଠୁ ସିଣ୍ଡ୍ରେଲାକୁ ଡକା ହେଲା। ସିଣ୍ଡ୍ରେଲା ଗୋଡ଼ରେ ଜୋତା ମପା ହେଲା। ଆରେ ସିଣ୍ଡ୍ରେଲା ଗୋଡ଼ରେ ଯେମିତି ଜୋତା ପୂରେଇଛି, ତା ଗୋଡ଼କୁ ଜୋତାଟା ଠିକ୍ ହେଇଗଲା। ଆଉ ଗୋଟେ ଜୋତା ଯେଉଁ ଲୁଚେଇକି ରଖିଥିଲା ସିଣ୍ଡ୍ରେଲା, ତାକୁ ବି ସେ ବାହାର କରିକି ତାର ଆର ପାଦରେ ପିନ୍ଧିଦେଲା ହେଲା। ସେଇଠୁ ତାପରେ କ'ଣ ହେଇଛି, ପିନ୍ଧିଲା ଯେମିତି ରାଜକୁମାର ସେଇଠୁ ପଚାରିଲେ, ଆଉ କହିଲେ ତୁମେ ତାହେଲେ ଯାଇଥିଲ ସେଦିନ ଭୋଜିକି? ଏତିକି କହିଲା ବେଳକୁ ଯେଉଁ ପରୀ ଆସିକି ତାକୁ ଦେଇଥିଲା ଜୋତା ଆଉ ଡ୍ରେସ୍, ସେ ପରୀ ଆସିକି ପହଞ୍ଚିଗଲା ହେଲା। ପରୀ କହିଲା ହଁ ମୁଁ ତାକୁ ଦେଇଥିଲି ସେଦିନ ଭୋଜିକି ଯିବା ପାଇଁ, ସେ ଡ୍ରେସ୍ ଏ ଜୋତା ତାକୁ ମୁଁ ପଠେଇଥିଲି। ସେଠୁ ସମସ୍ତେ ସବୁ ସତ କଥା ଜାଣିପାରିଲେ। ତାପରେ ରାଜକୁମାର କ'ଣ କଲେ, ସିଣ୍ଡ୍ରେଲାକୁ ବାହା ହେଲେ ହେଲା। ବାହା ହେଇକି ସେ 2 ଜଣ ଖୁସିରେ ରହିଲେ। ଆଉ ତାଙ୍କ ଯେଉଁ ଭଉଣୀମାନେ, ସେମାନେ ବି ରାଜାଙ୍କର ଯିଏ ସାଙ୍ଗ ଥିଲେ ତାଙ୍କୁ ବାହା ହେଲେ। ସମସ୍ତେ ସାଙ୍ଗ ହେଇକି ଖୁସିରେ ରହିଲେ। ସିଣ୍ଡ୍ରେଲା, ତା ଭଉଣୀମାନେ, ତା ମା ବାପା ସମସ୍ତେ ଖୁସିରେ ରହିଲେ। ଆଉ ସିଣ୍ଡ୍ରେଲା ବି ରାଜକୁମାରଙ୍କ ସାଙ୍ଗରେ ଖୁସିରେ ରହିଲା ହେଲା। ଭଲ ଲାଗିଲା ଗପଟା ସମସ୍ତଙ୍କୁ? ସମସ୍ତେ ମନ ଦେଇକି ଶୁଣିବ, ସ୍କୁଲ ଖୋଲିଲେ ସମସ୍ତେ କହିବ ହେଲା।